ଏ ଗାଁର ଲୋକ ଯେନ୍ ଏବେ ଗଲେ ଧାଡ଼ି ବାନ୍ଧିକିରି ଏନ୍ତା ସବୁଦିନ ପାନାନି ଯାସନ୍ ସବୁଦିନ ଯାଏସନ୍ ପାନାନି ଆପଣ ବି ଯାଏସନ୍ ହଁ ମୁଇଁ ବି ଯାଏସିଁ ବୁଢ଼ା ବୁଢ଼ୀ ଆର୍ ମନୁ ବୁଢ଼ା ବୁଢ଼ୀ ଲୋକମାନେ ବି ଯାଏସନ୍ ବର୍ଷା ଖରା ଯେବେ ଯିବ ଆମେ ଖାଲି ଜୁରୁ ପାନ୍ ଆନ୍ସୁଁ ଦୁଇ ଥର ତିନି ଥର ଚାରି ଥର ବି ଜଣେ ଜଣେ ଲୋକ ଯାର ପରିବାର ଅଛତ୍ ଚାରି ଥର ବି ଯିବା ଫେରାବା ରାନ୍ଧ୍ବା ଏନ୍ତା କରି ଯିମୁ ରନ୍ଧା ବଟା କର୍ମୁ ଖାଇମୁ ପିଇମୁ ଆର୍ ରହେମୁ ବର୍ଷା ଦିନେ ବି ଯାଏସୁଁ ପାନାନି ଗୁନ୍ଧାଲ ପାନ୍ ବି ଆନ୍ସୁଁ ଆର୍ ଖାଇସୁଁ ଆମର ସୁବିଧା ନେଇନ ହଁ ସୁବିଧା ନେଇନ ଅସୁବିଧା ତି ଅଛୁ ବୋରିଂ ପାନ୍ ତ ଖାଇନି ହୁଏ ବୋରିଂକେ ବି ଯଦି ମାରମୁ ପାନ୍ ବୋଲେ ଗୁନ୍ଧାଲ ପାନ୍ ବାହାରିସି ଲୁହା ଲୁହା ଲାଗ୍ସି ପିଇନି ହୁଏ ବୋଲେ ସେ ପାନ୍ ଆନ୍ବାକେ ଚଲୁଛେ ଆମେ ଆର ସେନୁ ଆନ୍ସୁଁ ଆର ଏନ୍ତା ଦିନେ ତ ପାନ୍ ବି ଗାଧି ନେଇ ପାରୁ ପାନ୍ ବି ମାଲ ନେଇ ହେ ଜୋର୍କେ ଯିମୁ କୁଡ଼ମୁ ଚହଲା ମେକାନ୍ କୁଡ଼ମୁ ପାନ୍ ଗାଧମୁ ଆସମୁ କିଛି ଅସୁବିଧା ନାହିଁ ଆମର ଗାଁଥି ସବୁ ସୁବିଧା ଅଛି ଗାଁ ସବୁ ସବୁ ଯେନ୍ଟା ହେଲେ ଆମେ ସେ ଜୁର୍କେ ଗଲେ ଯେ ଆମେ ପାନ୍ ଆନ୍ମୁ ଜୁରୁ ଯାହା କିଛି ସବୁ କରସୁ ଏଛେନ୍ ବି ଚହଲା ମେକାନ୍ କୁଡ଼ିଛୁଁ ଆର୍ ସେନେ ଗାଧୁଛୁଁ ଖରା ଏଇଟା ତ ଖରା ମାସେ ବୋଲେ ବହୁତ ହଇରାଣ ତକଲିଫ ହଉଥିବା ହଉଛେ ହଉଛେ ସେ ଦାମୁ ସେ ପାନ୍କେ ଗାଧମୁ ବେଲେ ତକଲିଫ ନି ହେବା ଯେନ୍ ଆଡ଼େ ବି ଯିମୁ କେନ୍ ଗୁଛା ଆଡ଼େ ଯାଇଥିମୁ ବେଲେ ବି ଆଇଲେ ସେ ଜୋର୍କେ ଯିମୁ ପାନ୍ ଗାଧମୁ କେନ ବୋରିଂ ଥିଲେ ବି ଯାଏତୁ ମାରତୁ ଗାଧତୁ ଆର ଆତୁ ବୋରିଂ ମାନେ ଅଛେ ଯେ ସେ ବୋରିଂ ମାନେ ଗୁଥା ଗୁଥି ହଉଛ ଆପଣ ମାନେ ବି ଏନ୍ତା ପାନ୍ ଆନି ଯାଏସନ୍ କି କାଣା ଆମେ ବି ଯାଏସୁଁ ଏନ୍ତା ପାନ୍ ଆନି ଆମେ ବି ପାନ୍ ଆନି ଯାଏସୁଁ ଆର୍ ପାନ୍ ତ ଆର୍ କେନେ ନେଇନ ସେନର୍ ପାନ୍ ଏକା ଖାଉଛୁଁ ସେନର୍ ପାନ୍ ଗାଧୁଛୁଁ ସେନର୍ ପାନ୍ ସବୁ କରୁଛୁଁ ସବୁଦିନ୍କେ ସେନର୍ ପାନ୍ ଏକା କରୁଛୁନ ଆରୁ ଅଲଗା କେନ୍ ଗାଁନୁ ଝିଅମାନେ ଆସିଲେ ବି ଆମର ଗାଁକେ ସେ ପାନ୍ ଏକା ବହୁଛନ୍ ଆମେ ତ ଖାଉଛୁଁ ବେଲେ ଆମର ଘରକେ ବହ ଆସିଲେ ହେଲେ ନି ଆନି ଯାଏକେ ସେନ ମାନେ ଗୋଟେ ପରମ୍ପରା ଆଉ ମୁଇଁ ପାନ୍ ବୁହୁଛେ ମୋର ପଛେ ଯିଏ ଆବା ସେ ବି ବୁହିବା ଆର୍ କାଁ କର୍ବ ଗାଁନେ ସପ୍ଲି ପାନ୍ ତ ନେଇନ ସରପଞ୍ଚ ମେମ୍ବର୍କେ କହି କହି ତ ହାରି ଗନୁନ କିଏ ତ ଶୁନ୍ବାର୍ ନେଇନ ବେଲେ ଆର୍ କେନ୍ତା କର୍ମୁ କହ ସେନର୍ ପାନ୍ ଏକା ଖାଉଛୁନ ସେ ନଲିଆର ପାନ୍ ଖାଇ ଖାଇ ଏକା ଅଛୁଁ ଯେନ୍ ଛୁଆ ପିଲା ଅଛନ୍ ସମସ୍ତେ ଗାଁର କେନ ମାନେ ସ୍କୁଲ ଅଛେ କି କାଣା ସ୍କୁଲ ଅଛି କେତେ କ୍ଲାସ ତ 5 କ୍ଲାସ ତ ଅଛି ତାପରେ ପଢ଼ବାର ଲାଗି ହେଲେ ତାପରେ ପଢ଼ବାର ଲାଗି ହେଲେ ଡେଙ୍ଗ ଯାଏସନ୍ ଡେଙ୍କି ଯାଏସନ୍ ଆମର ଗାଁରେ 5 ତ ଅଛି ନ ଡେଙ୍କି କୁମ୍ଭାରି ଯାଏସନ୍ ବର୍ଷା ହେଲେ ଯାଇ ନି ପାରନ୍ ନ କେନ୍ତା ଏବେ ସିନା ବୃଷ୍ଟି ହେଇଯାଇଛି ଯାଉଛନ୍ ନହେଲେ ହେନ୍ତା ବି ଯାଇ ନି ପାରନ୍ ରାସ୍ତା ବି ଖରାପ ଅଛି ରାସ୍ତା ବି ଖରାପ ଅଛି ଭଲ ନେଇନ ରାସ୍ତା ରାସ୍ତା ଆମେ ବି ଆଲା ବେଲେ ଦେଖୁଥିଲୁ ରାସ୍ତା ରାସ୍ତା ବି ଭଲ ନେଇନ ତମର ଗାଁରୁ ଯେନ୍ କହିଲ ଦାଦନ ଖଟି ଯାଏସନ୍ ସମସ୍ତେ ହେଲା ନାନୀ ବି କହୁଥିଲେ କି ଦୁଇ ଜଣ ଲୋକ ଚାର ଲୋକ କାର କାର ଘରୁ ହେନ୍ତା କରି 20-25 ଲୋକ ଯାଇଛନ୍ ଦାଦନ ଖଟି କାର କାର ଘରୁ ହେନ୍ତା ଦାଦନ ଖଟି ଯାଇଛନ୍ ଗାଁର ଆମେ ଯେତେ ଘର ଅଛୁ ସବକର ଘର ପିଲା ଗୁଟେ ଦୁଇଟା ସବେ ଯାଇଛ ସବକର ଘରୁ ତମର ଘରୁ ବି ଯାଇଛନ୍ ହଁ ମୋର ପୁଅ ଦୁଇଟା ଯାଇଛ ମୋର ପୁଅ ଦୁଇଟା ଯାଇଛନ୍ ମୁଇଁ କାଁ କହିମି ମୋର ପୁଅ ଦୁଇଟା ଯାଇଛ ବାହାରକି କେନ୍କେ ଯାଇଛନ୍ ଗୁଜରାଟ ଟି ଅଛ ଆଉ ତମେ ଇନ ଏକଲା ଆମେ ବୁଢା ବୁଢ଼ୀ ଦୁଇଟା ଇନ ଅଛୁ ଇଚ୍ଛା ନାଇଁ ହୁଏ କି ପୁଅ ଗାଁ ଘରେ ରହୁ ଆମେ ବୁଢା ବୁଢ଼ୀ ଲୋକ ଆମର ପାଖେ ରହୁ ଏନ୍ତା କେବେ ଇଚ୍ଛା ନାଇଁ ହୁଏ ଇଚ୍ଛା ହେଲେ କାଣା ଖାଇମୁ ଦୁଃଖ ଭୁତି ନି କରିଗଲେ କାଣା ଖାଇମୁ ଆମର ପୁଅ ମାନେ ତ ଇନର କାମ ପାରନି ସନ୍ତଳାକେ ଘରେ ଯା କାମ କରି ସନ୍ତଳା କାମ ନି ପାର ଯେ ସେଥିର ଲାଗି ଯାଏସ ବାହାରକେ ଯାଏସ ଯେ ପଇସା ପଇସା ପଠେଇ ଦେଲେ ଆମେ ଖାଇସୁଁ ଇଚ୍ଛା ନାଇଁ ହୁଏ ଦେଖବାର ଲାଗି ପୁଅ ଦେଖବାର ଲାଗି ଇଚ୍ଛା ହେସି ଯେ 2-3 ବର୍ଷ ଘା ସରି ପୁଅ ମାନେ ବେଲେ ହେଲେ 6 ମାସ ବର୍ଷେ ରହେସ ତ ଫେର ଯାଏସ ଦେଖ ସବୁ ମା ବାପା ଚାହେଁସନ୍ କି ଯେତେବେଳେ ବୁଢ଼ା ବୁଢ଼ୀ ହେଇଗଲେ ପୁଅ ଆମର ପାଖେ ରହୁ ଝିଅ ଆମର ପାଖେ ରହୁ ତ ସେତେବେଳେ ପୁଅକୁ ଯେତେବେଳେ ଛାଡ଼ିକି ରହେସ ଜୀବନ କେନ୍ତା ଲାଗ୍ସି ବାଧ୍ୟ ମନେ ପଡ଼୍ସି କାନ୍ଦି ପକାସି ମୁଇଁ ମୋର ପୁଅ ମନକ ଲାଗି ମୋର ପୁଅ ମନେ କହିଲେ ଆଇଛି 3 ବର୍ଷେ ଆମେ କାନ୍ଦି ପକାସି ପୁରେ ତିପଲେ ବେଲେ ଆ ପୁତା ବସି ଆର୍ ବି କହିସି ହଏ ଯେ ମୋର ପୁଅ ମନେ 6 ମାସେ ବି ଆସି ଟିକେ ଦେଖ୍ସି ଫେର ଯାଏସି ଆର୍ ଗୁଟେ 2-3 ବର୍ଷ ରହେସି ଆର୍ ଆସି ଯେତେବେଳେ ତ ଚାହୁଁଥିବୁ ପୁଅଟା ପାଖରେ ରହୁ ବୋଲଛେ ସେ ଇନେ କମାନି ନିନ ପାଖରେ ରହିବା କାଣା କି ସେନ କେତେ କେତେ ଓଜନ ଉଠାସନ୍ ତ ବି ଉଠଉଥିବେ 10 କେଜି 12 କେଜି ତକ୍କେ ବି ଉଠଉଥିବେ ମୁଇଁ ତ ନି ଦେଖ୍ବା ହଏ ଗଲେ ସିନେ ଦେଖ୍ମି କହୁଥିବେ ଆସିକରି ହଁ ଆସିକରି କହୁଛ ହାତ ଗୋଡ଼ ବି ଛାଲଛୁଲା ଛାଣିଥିସି ଖଣିଆ ଡଣିଆ ହେଇଥିସି ବାହାରର କାମ ଆର୍ କେଁ କେନ୍ ଗେଠି ବୁହିବା କେନ୍ ସିରିମେଟ୍ ବୁହିବା କେନ୍ ଇଟ୍ ଖରାଟା କର୍ବା ବେଲେ ଖରାପ ନି ହେବା ଦିହିଁ ଏଇ ଘାତ ମାନେ ବି ତ ଇଟା ମାନେ ଛାଲଛୁଲା ବି ଛାଣ୍ବା ମୋର ପୁଅ ମାନେ ଦୁଇଟା ପୁଅ ମୋର ବାହାରେ ଅଛନ୍ତି କେତେଟା ପୁଅ ଝିଅ ଟୋଟାଲ 4ଟା ଝିଅ କେତେଟା ପୁଅ କେତେଟା 2ଟା ଝିଅ ଦୁଇଟା ପୁଅ ଦୁଇଟା 2 ପୁଅ ଯାକ ବାହାରେ 2 ପୁଅ ଯାକ ବାହାରେ 2 ଝିଅ ବଟେଇ ଦେନି ନା ଆଉ 2 ପୁଅର ତାଙ୍କର ପରିବାର ଅଛନ୍ ନାଇଁ ନା ଯେ ତୁ ପରିବାର ନିନ ପରିବାର ଥିଲେ ଭଲ ଘରେ ରହିଛି
ଶୁଣୁଥିଲେ ମାଉସୀଙ୍କ କଥା। ମାଉସୀଙ୍କର ଦୁଇଟା ପୁଅ ଦୁଇଟା ଝିଅ, ଦି ଝିଅକୁ ସେ ବାହା କରିସାରିଲେଣି, ଆଉ ଦୁଇଟା ପୁଅ ଅଛନ୍ତି, ଆଉ ଦୁଇ ଜଣ ପୁଅ ଯାକ ଦାଦନ ଖଟିବାକୁ ଯାଉଛନ୍ତି। ଆଉ ପୁଅ ସେଠି କେମିତି ଅଛି ଆଉ ଏଠି ମାଆ କେମିତି ଅଛି, ତା ଭିତରେ ଯୋଗାଯୋଗର ଗୋଟିଏ ହେଉଛି ମାଧ୍ୟମ ଫୋନ। ଆଉ ଯଦି ପୁଅକୁ ସତରେ ସେ ଦେଖିବାକୁ ଚାହାନ୍ତି ପାଖରୁ, ତାହେଲେ 2-3 ବର୍ଷ ପୁଅକୁ ସେ ଅପେକ୍ଷା କରିକି ଥାଆନ୍ତି।